नमस्कार अर्गस बिग ब्रेकिंग सहित मुनिवेदिता दुईटी प्रसंग रे दुईटी बड़ प्रसंग जहां पूरा राज्य रे चर्चित खबर होई रही छी। ए दुईटी प्रसंग को नै आलोचना करबा। प्रथमटी होछि एसएफ सौम्यरंजन महापात्रक मृत्यु को नै एबे भी कोटिना कोटि अनेक असमाहित प्रश्न राज्यवासी को मन रे उंकी मारुछि। जेहेतु वर्तमान सुद्धा कोनोसी प्रकारे घटना को जेतेबेले 13 दिन बितुछि कोनोसी प्रकारे स्पष्ट होई पारिनि जे एसएफ सौम्यरंजन महापात्रक मृत्यु रो कारण कोन एवं केमति ताकर मृत्यु होला। कहीं एसपी जी रही सी तो क्लीन चिट देदेले कि दुई दुईटी बयान कौटि ना कौटि बिवाद को टाणी आनी ये जे गोटे थर से कहले तदंत चली खूब शीघ्र जना पड़े और तदंत जिते चली कौन सी प्रतिक्रिया दवाटा ठीक हेनी कि अंपटे जितेबाला से प्रतिक्रिया रखुच्चे कौन सी डीएफओ संप्रति ना पूरा घटना यारे मध्य बलांगीर ब्याचलर पार्टी वर्तमान समय चर्चा रही तदंत लगे बलांगीर गजपति पुलिस पांच जनिया टीम पहुंची विद्याभारती बलांगीर एलआईटीसी तालीम केन्द्र में जाते सारों सह विद्या दुई थर बलांगीर आसने चर्चा होती किए से सार जहां सांगे आसते विद्याभारती ताकु नहीं चर्चा जे बलांगीर गजपति पुलिस पहुंची बलांगीर बैचलर पार्टी वर्तमान रहस्य घर में जे बैचलर पार्टी को विद्याभारती कहा सहित जाते कहीं एप्रिल मसने जा तेज तदंत लगे पांच जनिया टीम गजपति पहुंचुच्च एलआईटीसी तालीम केन्द्र में बैचलर पार्टी कथा चर्चा रही तेज जहां प्रतिक्रिया को आसाला जे सार्द्या आसी किए से सार जहां सागर विद्याभारती आसी ब्याचलर पार्टी केउठारे आयोजन करा ब्याचलर पार्टी रो पेमेंट किए कर विशेष कर जो ये सार को ना कथा कहुच किए से सार वो पुरुष बंधु कथा चर्चा रे जड़े पुरुष बंधु सहित से कारे जाते जहां प्रतिक्रिया सामना को आसूँ एलआईटीसी तालीम केन्द्र को विद्याभारती जाते जहाँकि बलांगीर रही तेज गोटे पटे सौम्यरंजन मृत्यु मामला एवं भी सस्पेन्स घेर में कौटिना कौटि स्पष्ट यह पारिनि जे सौम्यरंजन मृत्यु क्यों कारण कहीं जो क्राइम स्पॉट कथा कहुच सौम्यरंजन जो क्वार्टर में रोते सहीटार ही सौम्यरंजन मृत्यु होते साइंटिफिक टीम जाते छजनिया टीम से जाते जे सौम्यरंजन मृत्यु होवर जहाँ से कहुएफ को जी रही रोसेया जितेबाला क्लीन चिट दि सारी यार मध्य जी रही एसपी प्रतिक्रिया कौटि ना कौटि चर्चा रही जे घटना जिते बड़े 24 घंटा पूरी नथिला एसपी कौटि ना कौटि बयान बदलाउछंती तो एक कथा कुआ जाई पारे जे जहां संदेह करा जाउथिला डीएफओ को घंट घोड़ा जाउछि विद्याभारती एवं डीएफओ को संप्रुक्तिर जो अभियोग आनिथिले सौम्यरंजन को परिवार कौटि ना कौटि एक कथा रे गोटे पुनच्छेद पकेबा पई प्रयास करा जाउछि एवं जानी सुनी डीएफओ को खसाइ दिया जाइछि जे आपण चित्र देखिथिबे जते बड़े डीएफओ को नै तांको सुरक्षित भाबरे जदि कहे आप देखिए एस्कॉर्ट दिया जाइतला डीएफओ को तांको क्वार्टर नहीं छाड़ दिया जाइतला तरुण साहू बलांगीर प्रतिनिधि आम सहित लाइव जोड़ी जेहेतु बलांगीर ब्याचलर पार्टी वर्तमान समय चर्चा रे जे विद्याभारती ब्याचलर पार्टी को कहा सहित जाते क्यों ब्याचलर पार्टी अरेंजमेंट करा पूरा भोजी भात जमी तार पेमेंट किए करहित सी जाते चर्चा तरुण पाखक जावाक चाहिए तरुण ये ब्याचलर पार्टी को नहीं चर्चा जोर धरी आरी मध्य गजपतिर टीम जा पुलिस टीम जाठार पहुंची वर्तमान सुधा कौन सी प्रकार सुराग मिललानी कि से ब्याचलर पार्टी रहस्य कौन गजपतिर पुलिस टीम पहुंचा पर टाउन थाना अध घंटा आलोचना करते वर्तमान जो तालीम केन्द्र में दीर्घ तीन घंटा काल भितर जो उपनिर्देशक रही सहित आलोचना करुँचन कागज पत्र तन्न तन्न कर जांच करप्रिल तीन तारिख में जो विद्याभारती आसी बलांगीर को कहा सांगे आसी पूर्वर मध्य जो जो कार दे कि बलांगीर को आसी ड्राइवर प्रकाश कर जे सार ना जो सार दुई थर आसी से कहते कितु किए से सार ताकु नहीं वर्तमान गोटे प्रकार सस्पेन्स बढ़ुत और उपनिर्देशक सूचना दौरान जे एप्रिल तीन तारिख में जितेबाला विद्याभारती यही तालीम केन्द्र को आसी तालीम केन्द्र भितर को विद्याभारती एका ही जाते कि कार एवं से कारे आसी विद्याभारती उपनिर्देशक कहते कि जो जो भाव में जो ड्राइवर कहते सार आसी कि
ସେଇ ସାର୍ ଯଦି ନିଜର ବିଦ୍ୟାଭାରତୀଙ୍କର ସ୍ୱାମୀ ଏସ୍ସିଏଫ୍ ସୌମ୍ୟରଞ୍ଜନ ଯଦି ଆସିଥାନ୍ତେ, ନିହାତି ଭାବରେ ସେ କ୍ୟାମ୍ପସ୍ ଭିତରକୁ ଯାଇଥାନ୍ତେ, ନିର୍ଦ୍ଦେଶକଙ୍କୁ ଭେଟିଥାନ୍ତେ ବା କଥା ହେଇଥାନ୍ତେ, କାହିଁକି ନା ବିଦ୍ୟାଭାରତୀ ଏଇ କ୍ୟାମ୍ପସ୍ ଭିତରକୁ ରହିବା ପାଇଁ ବା ପାଖାପାଖି 11 ଦିନ ଏଇ କ୍ୟାମ୍ପସ୍ ଭିତରେ ଥିଲେ ଏବଂ ମଝିରେ ଗୋଟେ ଦିନ ବାହାରକୁ ଯାଇଥିଲେ, ତ ନିହାତି ଭାବରେ ତାଙ୍କର ସ୍ୱାମୀ ଯିଏ ଏସ୍ସିଏଫ୍ ସୌମ୍ୟରଞ୍ଜନ ଯଦି ବଲାଙ୍ଗୀରକୁ ଆସିଥାନ୍ତେ, ନିହାତି ଭାବରେ ଉପନିର୍ଦ୍ଦେଶକଙ୍କୁ ଭେଟିଥାନ୍ତେ ବା ଦେଖା କରିଥାନ୍ତେ, କିନ୍ତୁ ଯଦି କ୍ୟାମ୍ପସ୍ ଭିତରକୁ ସେ ଯାଇନାହାନ୍ତି, ନିହାତି ଭାବରେ ସସ୍ପେନ୍ସ ବଢୁଛି ଯେ ଏ ଯୋଉ ସାର୍ ଗାଡ଼ିରେ ଆସୁଛନ୍ତି ବୋଲି କୁହାଯାଉଛି ସେ କିଏ, ସେଇ ସାର୍ ଜଣକ କିଏ, ସେଇ କଥା ଏଇ ଉପନିର୍ଦ୍ଦେଶକ ମଧ୍ୟ ଜାଣିନାହାନ୍ତି ଏବଂ ଉପନିର୍ଦ୍ଦେଶକ ନିଜ ତରଫରୁ ବିଦ୍ୟାଭାରତୀଙ୍କୁ ପ୍ରଶ୍ନ କରିଥିଲେ ଯେ କାହା ସାଙ୍ଗରେ ଆସିଛ, ସେତେବେଳେ ବିଦ୍ୟାଭାରତୀ ଉପନିର୍ଦ୍ଦେଶକଙ୍କ ସାମ୍ନାରେ ଚୁପ୍ ବସିଥିଲେ, ତ ନିହାତି ଭାବରେ ଏଇ ଗୋଟେ କଥାକୁ ନେଇକି ବର୍ତ୍ତମାନ ଯୋଉ ତଦନ୍ତକାରୀ ଅଫିସର ରହିଛନ୍ତି ବା ଟିମ୍ ରହିଛନ୍ତି ସେମାନେ ଉପନିର୍ଦ୍ଦେଶକଙ୍କୁ ଦୀର୍ଘ 3 ଘଣ୍ଟା କାଳ ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତାଙ୍କୁ ପଚରା ଉଚରା କରୁଛନ୍ତି ଏବଂ ବିଭିନ୍ନ କାଗଜପତ୍ର ମଧ୍ୟ ଯାଞ୍ଚ କରୁଥିବା ସୂଚନା ରହୁଛି। ତେବେ ତରୁଣ ପୁରା କ୍ଲିୟର କରନ୍ତୁ ତ, ଯେହେତୁ ଆପଣ ଜାଣିଥିବେ ଗୋଟିଏ ପରେ ଗୋଟିଏ ଦସ୍ତାବିଜ ଆମତରେ ଲାଗିଥିଲା, ପୁରା ଆମେ ଚିତ୍ର ଦେଖାଇଥିଲୁ ଯେ ଯୋଉ ସୁରାଗ ଆମତରେ ଲାଗିଥିଲା ୟାରି ମଧ୍ୟରେ ବର୍ତ୍ତମାନ ଚର୍ଚ୍ଚା ସେଇ ବ୍ୟାଚଲର ପାର୍ଟିକୁ ନେଇ। ତରୁଣ ଜାଣିବାକୁ ଚାହିଁବୁ ସେ ଯୋଉ ବ୍ୟାଚଲର ପାର୍ଟି କଥା କୁହାଯାଉଥିଲା କେତେବେଳେ ବିଦ୍ୟାଭାରତୀ ସେଠାକୁ ଯାଇଥିଲେ, କାହିଁକି ନା ଜାନୁଆରୀ ମାସରେ ତାଙ୍କର ବିବାହ ହୋଇଥିଲା, ମୋ ପାଖରେ ଯାହା ଖବର ରହିଛି ଜାନୁଆରୀ ମାସରେ ତାଙ୍କର ବିବାହର ହୋଇଥିଲା, ଏପ୍ରିଲ ମାସରେ ଯାଇଥିବାର କଥା କୁହାଯାଉଛି, ପୁରା ସ୍ପଷ୍ଟ ଭାବେ କୁହନ୍ତୁ କେବେ ସେ ଯାଇଥିଲେ, କାହା ସହିତ ଯାଇଥିଲେ, କେଉଁ ସମୟରେ ଯାଇଥିଲେ, ସେଠାରେ କଣ କଣ ହୋଇଥିଲା, ଯଦି ଏ ବାବଦରେ ଆପଣ ଅବଗତ ଅଛନ୍ତି ପୁରା ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ। ନିହାତି ଭାବରେ ଦେଖନ୍ତୁ ନିବେଦିତା, April 3 ତାରିଖରେ ଏଇଠାକୁ ଆସିଥିଲେ ବିଦ୍ୟାଭାରତୀ ବଲାଙ୍ଗୀରକୁ ଏବଂ ସେ ଗୋଟେ କାର୍ରେ ଆସିଥିଲେ, April 3 ତାରିଖରେ ଆସିଥିଲେ କ୍ୟାମ୍ପସ୍ ଭିତରକୁ ଏକା ଯାଇଥିଲେ, ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଥିଲେ, ତାପରେ ରହିଥିଲେ। April 7 ତାରିଖରେ ସେ କ୍ୟାମ୍ପସ୍ ବାହାରକୁ ଯାଇଥିଲେ ଟଙ୍କା କାଢିବା ପାଇଁ ଏଟିଏମ୍କୁ, କାହିଁକି ନା ତାଙ୍କର ଯୋଉ ସାଙ୍ଗ ଅଛନ୍ତି ବ୍ୟାଚଲର ପାର୍ଟି April 11 ତାରିଖରେ ଦିଆଯାଇଥିଲା ଏବଂ ବ୍ୟାଚଲର ପାର୍ଟିରେ ପାଖାପାଖି 80 ଜଣ ଛାତ୍ର ଏବଂ ଛାତ୍ରୀ ଉଭୟ ପୁରୁଷ ଏବଂ ଯୋଉ ରହିଛନ୍ତି ଛାତ୍ରୀମାନେ ମହିଳା ଏଇ ବ୍ୟାଚଲର ପାର୍ଟିରେ ଭାଗ ନେଇଥିଲେ ଏବଂ ରାତିରେ ରହିଥିଲେ ମଧ୍ୟ ଏବଂ ସମସ୍ତେ ଉପଭୋଗ କରିଥିଲେ। ତାପରେ April 13 ତାରିଖରେ ବିଦ୍ୟାଭାରତୀ ଏଇ ବଲାଙ୍ଗୀରରୁ ତାଙ୍କ ବାପା ମାଙ୍କ ସହିତ ସେ ଯାଇଥିବା ନେଇ ଉପନିର୍ଦ୍ଦେଶକ ମଧ୍ୟ ସୂଚନା ଦେଉଥିଲେ, କିନ୍ତୁ ଯୋଉ ସାର୍ ଜଣଙ୍କ କଥା କୁହାଯାଉଛି April 3 ତାରିଖ ଏବଂ April 7 ତାରିଖରେ ସେ ଯୋଉ ଟଙ୍କା ଉଠାଇବା ପାଇଁ ବାହାରକୁ ଆସିଥିଲେ, ସେତେବେଳେ ସେ କାହା ସହିତ ମିଶିଛନ୍ତି ଏବଂ ବିଶେଷ କରି April 3 ତାରିଖରେ ସେ କାହା ସହିତ ବଲାଙ୍ଗୀରକୁ କାର୍ରେ ଆସିଥିଲେ ତାହା ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ସସ୍ପେନ୍ସ ରହିଛି ଏବଂ ଉପନିର୍ଦ୍ଦେଶକ ମଧ୍ୟ ଠିକ୍ସେ କହିପାରୁନାହାନ୍ତି, ଯେହେତୁ କ୍ୟାମ୍ପସ୍ ଭିତରକୁ ବିଦ୍ୟାଭାରତୀ ଏକା ଯାଇଥିଲେ। ତ ଇଏ ଗୋଟିଏ କଥାକୁ ନେଇକି ବର୍ତ୍ତମାନ 3 ଘଣ୍ଟା କାଳ ତଦନ୍ତକାରୀ ଟିମ୍ ତାଲିମ କେନ୍ଦ୍ରରେ ବିଭିନ୍ନ କାଗଜପତ୍ର ଦସ୍ତାବିଜ ଏବଂ ଯାଞ୍ଚ କରୁଛନ୍ତି, ଏହାପରେ ଯୋଉ କାର୍ଯ୍ୟାଳୟରେ ଯାଞ୍ଚ ଚାଲିଛି, ଯାଞ୍ଚ ପରେ ଯୋଉ ବିଦ୍ୟାଭାରତୀ ଯୋଉ ହଷ୍ଟେଲରେ ରହୁଥିଲେ ସେଇ ହଷ୍ଟେଲକୁ ମଧ୍ୟ ଯିବାର ସମ୍ଭାବନା ରହିଛି, ସେଇ ରୁମ୍ ମଧ୍ୟ ଲକ୍ ଅଛି। ନିହାତି ଭାବରେ କିଛି ନା କିଛି ସୁରାଗ ତଦନ୍ତକାରୀ ଟିମ୍ ହାତରେ ଲାଗିବ, କାହିଁକି ନା 3 ଘଣ୍ଟା କାଳ ଭିତରେ ତଦନ୍ତ କରୁଛନ୍ତି, ଯୋଉ 5 ଜଣ ଅଧିକାରୀ ଆସୁଛନ୍ତି ସେମାନେ ତଦନ୍ତ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନ ନିର୍ଦ୍ଦେଶକଙ୍କୁ ପଚାରୁଛନ୍ତି। ନିହାତି ଭାବରେ କିଛି ନା କିଛି ଲିଙ୍କ ଏହିଠାରୁ ବିଦ୍ୟାଭାରତୀଙ୍କ ରହିଛି ଏସ୍ସିଏଫ୍ ସୌମ୍ୟରଞ୍ଜନ ଘଟଣାରେ ନିଶ୍ଚିତ ଭାବେ କିଛି ଖୁଲାସା ହେବ ବୋଲି ଜଣାପଡୁଛି, ସୂଚନା ମିଳୁଛି। ନିହାତି ତରୁଣ, ଆପଣ ଯେମିତି କହୁଥିଲେ ପୁରା ବିସ୍ତୃତ ଭାବେ ଆମ ଦର୍ଶକଙ୍କୁ ଆମେ ଜଣାଇବାକୁ ଚାହିଁବା ଯେ ଯେହେତୁ କୁହାଯାଉଛି କୋଉଠି ନା କୋଉଠି ୟାର ମଧ୍ୟ ଗୋଟେ ଲିଙ୍କ ରହିଥାଇ ପାରେ ସୌମ୍ୟରଞ୍ଜନଙ୍କର ଯୋଉ ମୃତ୍ୟୁ ମାମଲାରେ, କୋଉଠି ନା କୋଉଠି ୟାର ମଧ୍ୟ ଲିଙ୍କ ଥାଇପାରେ। ତେବେ ତରୁଣ ପୁରା ଘଟଣା ଆମେ ଯେମିତି କହୁଥିଲେ ଯେ କେତେ ତାରିଖରେ ସେ ଯାଇଥିଲେ, ଆପଣ ଯେମିତି କହୁଥିଲେ April 3 ତାରିଖରେ ଯାଇଥିଲେ, April 7 ତାରିଖରେ ସେ ବାହାରକୁ ଆସିଥିଲେ ବିଦ୍ୟାଭାରତୀ କ୍ୟାମ୍ପସ୍ ବାହାରକୁ ଆସି ଟଙ୍କା ଉଠାଇଥିଲେ ଏବଂ April 11 ତାରିଖରେ ବ୍ୟାଚଲର ପାର୍ଟି ହୋଇଥିଲା, ପାଖାପାଖି 80 ଜଣ ସାଙ୍ଗସାଥି ଭୋଜିଭାତ ଖାଇଥିଲେ ଏବଂ ଉପନିର୍ଦ୍ଦେଶକଙ୍କ ଯାହା ପ୍ରତିକ୍ରିୟା ଆପଣ ଶୁଣିଛନ୍ତି, ଯାହା କହୁଥିଲେ ଯେ କିଏ ସେଇ ବ୍ୟକ୍ତି, କାହିଁକି ନା ପୂର୍ବରୁ ଆମେ ଯେତିକି ପ୍ରତିକ୍ରିୟା ଶୁଣିଛନ୍ତି ସେ କହୁଥିଲେ ଜଣେ ପୁରୁଷ ବନ୍ଧୁଙ୍କ ସହିତ କାର୍ ଯୋଗେ ବିଦ୍ୟାଭାରତୀ ଆସିଥିଲେ। ଜାନୁଆରୀ ମାସରେ ବିଦ୍ୟାଭାରତୀଙ୍କର ବାହାଘର ହୋଇଥିଲା, ଏପ୍ରିଲ ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଦୀର୍ଘ 4 ମାସ ପରେ ସେ ସେଠାକୁ ଯାଇଥିଲେ। 4 ମାସ ପରେ ବ୍ୟାଚଲର ପାର୍ଟି ଦେବା, 80 ଜଣ ସାଙ୍ଗସାଥୀଙ୍କୁ ଡାକିବା, ପୁରୁଷ ବନ୍ଧୁଙ୍କ ସହିତ ଯିବା, ଏକଥା ସୌମ୍ୟରଞ୍ଜନ ଜାଣିଥିଲେ କି ନାହିଁ ଏବଂ ୟାରି ମଧ୍ୟରେ ଯେତେବେଳେ ତଦନ୍ତ କରୁଛନ୍ତି ଟିମ୍ ପହଞ୍ଚିଛନ୍ତି, କୋଟି ନା କୋଟି ସତ ହୁଏତ ସାମ୍ନାକୁ ଆସିବ। ତେବେ ତରୁଣ ଜାଣିବାକୁ ଚାହିଁବୁ ଯେତେବେଳେ ଟିମ୍ ଯାଇଛନ୍ତି ସେଠାକୁ, ଗଜପତି ଟିମ୍ ଯାଇଛନ୍ତି, ବର୍ତ୍ତମାନ 3 ଘଣ୍ଟା ଧରି ସେ ଭିତରେ ଅଛନ୍ତି ଏବଂ ତାଲିମ କେନ୍ଦ୍ର ଭିତରେ ପଚରା ଉଚରା ଚାଲିଛି ଯେ କେତେ ସମୟ ଆଉ ଲାଗିପାରେ ଏବଂ କ'ଣ ଆକଳନ କରାଯାଉଛି ଯେ ସୌମ୍ୟରଞ୍ଜନ ମୃତ୍ୟୁ ସହିତ ଏବେ ବ୍ୟାଚଲର ପାର୍ଟିର କ'ଣ ଲିଙ୍କ ଥାଇପାରେ। ନିହାତି ଭାବରେ ଦେଖନ୍ତୁ, ଯେଭଳି ଭାବରେ ତଦନ୍ତକାରୀ ଟିମ୍ ଭିତରକୁ ଯାଇଛନ୍ତି, 3 ଘଣ୍ଟା କାଳ ତଦନ୍ତ କରୁଛନ୍ତି ଏବଂ ବାହାରୁ ମଧ୍ୟ ଗୋଟିଏ ପ୍ରକାର ପ୍ରିଣ୍ଟର ନିଆଯାଇଛି, ନିହାତି ଭାବରେ ତଦନ୍ତକାରୀ ଟିମ୍ ପାଖରେ କିଛି ସୂଚନା ମିଳିଥିବ ଯେଉଁଥିପାଇଁ କି ସେମାନେ ପ୍ରିଣ୍ଟ କରିକି ତାକୁ ତଥ୍ୟ ନେବା ପାଇଁ ବା ଯୋଗାଡ଼ କରିବା ପାଇଁ
ଲାଗି ପଡିଛନ୍ତି ଏବଂ ବେଚଲର ପାର୍ଟି ଯୋଉ କଥା କହିଛି ବେଚଲର ପାର୍ଟିରେ ପାଖାପାଖି 79 ଜଣ ଛାତ୍ରଛାତ୍ରୀ ବେଚଲର ପାର୍ଟିରେ ଭାଗ ନେଇଥିଲେ ଏବଂ ଭୋଜିଭାତ କରିଥିଲେ ଏବଂ ଉଭୟ ସେଥିରେ ଯୋଉ ମେସ୍ରେ ଯେମିତି ସାଧାରଣତଃ ଭୋଜି ହେବା କଥା ବା ସାଧାରଣତଃ ମେସ୍ର ଯୋଉ ଖାଦ୍ୟ ରହିବା କଥା ତାଠାରୁ ଅଧିକ ପାଖାପାଖି 12,000 ଟଙ୍କା ବେଚଲର ପାର୍ଟିରେ ଖର୍ଚ୍ଚ କରାଯାଇଥିଲା ଏବଂ ସେହି ଟଙ୍କା April 7 ତାରିଖରେ ବିଦ୍ୟାଭାରତୀ ନିଜେ କ୍ୟାମ୍ପସ୍ ବାହାରକୁ ଆସିକି ବଲାଙ୍ଗୀର ସହରରୁ ଏଟିଏମ୍ରୁ ଟଙ୍କା ଉଠାଣ କରିଥିଲେ। ତ ନିହାତି ଭାବରେ ଯୋଉ ବେଚଲର ପାର୍ଟି କଥା କୁହାଯାଉଛି ବେଚଲର ପାର୍ଟିରୁ ହିଁ ସଙ୍ଗୀତିକ ତଥ୍ୟ ତଦନ୍ତକାରୀ ଟିମ୍ ପାଖରେ ଲାଗିବ ଯେ କେଉଁ ଆକାଉଣ୍ଟରୁ ବିଦ୍ୟାଭାରତୀଙ୍କ ପାଖକୁ ଟଙ୍କା ଆସିଥିଲା କିଏ ପଠାଇଥିଲା ଏବଂ ଯେଉଁ ବିଦ୍ୟାଭାରତୀ ଯୋଉ ବାହାରକୁ କ୍ୟାମ୍ପସ୍ ବାହାରକୁ ଆସିଥିଲେ ସେ କାହା ସହିତ ଯାଇଥିଲେ କ୍ୟାମ୍ପସ୍ ବାହାରୁ କାହିଁକି ନା ବଲାଙ୍ଗୀରରୁ 3 କିଲୋମିଟର ଦୂର ଏଇ ଲର୍କିପାଲି ତାଲିମ କେନ୍ଦ୍ର କହୁଥିଲେ ଯେ ଗଜପତି ଟିମ୍ ସେଠାରେ ପହଞ୍ଚିଛନ୍ତି ପୁରାପୁରି 3 ଘଣ୍ଟା ଧରି ଭିତରେ ଅଛନ୍ତି ଚର୍ଚ୍ଚା ଆଲୋଚନା ଚାଲିଛି ଯେ ବାସ୍ତବିକ କ'ଣ ଲିକ୍ ଥାଇପାରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ସହିତ। ବହୁତ ବହୁତ ଧନ୍ୟବାଦ ତରୁଣ ସାହୁ ଆମ ବଲାଙ୍ଗୀର ପ୍ରତିନିଧି ଦାସଙ୍କ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଏ ବାବଦରେ ଆଲୋଚନା କରୁଥିଲେ।